ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଡ୍ରାଏ ଡେ ପାଳନ ହେଉଛି କ'ଣ ପାଇଁ ପାଳନ ହେଉଛି ସେ କଥା। ଲୋକନାଥ ଦାସ ଲିଙ୍ଗରାଜ ଉନ୍ନୟନ ସମିତିର ଗୋଟିଏ ସକ୍ରିୟ ସଭ୍ୟ। ବର୍ତ୍ତମାନ 1980 ମସିହାରୁ ଏହି ସକ୍ରିୟ ସଭ୍ୟ ହିସାବରେ ମୁଁ ରହିଆସିଛି। ଏଇଥିରେ ଆଜି ଡେଙ୍ଗୁର କାର୍ଯ୍ୟକ୍ରମ ଡେଙ୍ଗୁ ଡେ ପାଳନ କରାଯାଉଥିଲା। ଏଥିରେ ସମସ୍ତେ କର୍ପୋରେଟର MLA ଅନ୍ୟାନ୍ୟ ଯାବତୀୟ ଜିନିଷ ସମସ୍ତେ ଠିଆ ହେଇଥିଲେ। SS କର୍ମୀମାନେ ବହୁତ ଆସିଥିଲେ। ସାହିର ବହୁତ ଲୋକ ଆଜି ଡେଙ୍ଗୁ ସଚେତନରେ ସହଯୋଗ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆମ ଏରିଆର ଡେଙ୍ଗୁ ବୋଧେ ସମ୍ଭବ ହେବ ବୋଧେ ନିଷ୍କାସିତ ହୋଇଥିବ। କେହି ରହିବେନି ଆଉ ଡେଙ୍ଗୁ ମଶା। ଯାହା ହବ ଏତେ ଖୁସି ଲାଗିଲା ଯେ ଏହି ପାଳନଟା ଆମର କେବେ ହେଇନଥିଲା। ଆଜି ଯେଉଁ ପାଳନଟା କରାହେଇଛି ଏଇଟା ଅତି ସ୍ମରଣୀୟ ଆମ ପାଇଁ ରହିଲା। ଆଜି ଡେଙ୍ଗୁ ସଚେତନରେ ସମସ୍ତ କର୍ମକର୍ମୀ ଏବଂ SS କର୍ମୀ ତଥାପି ଆମର ସାହିର ଲିଙ୍ଗରାଜ ଉନ୍ନୟନ ସମିତିର ସମସ୍ତ ସଭ୍ୟ ଏବଂ ସମସ୍ତ ସକ୍ରିୟ ପିଲାମାନେ ସହଯୋଗ କରିଥିବାରୁ ମୁଁ ବହୁତ ଖୁସି। ଏବଂ ଆପଣମାନଙ୍କୁ ମୁଁ ଦେଉଛି ଯେ ସମସ୍ତଙ୍କ ବାଡ଼ିରେ ସମସ୍ତଙ୍କ ଘରେ ଡେଙ୍ଗୁ ସଚେତନତା ପାଇଁ ଆପଣମାନେ ସହଯୋଗ କରନ୍ତୁ, ଯାହାଫଳରେ କି ଆମର ଭୁବନେଶ୍ୱରର ଆପଣ ଏକାମ୍ର ଭୁବନେଶ୍ୱର ଆପଣଙ୍କର ଡେଙ୍ଗୁ ମୁକ୍ତ ହୋଇପାରିବେ। ଧନ୍ୟବାଦ, ରହିଲି। ଗୀତାଞ୍ଜଳି ବେହେରା ଏରିଆରେ ସ୍ୱଚ୍ଛ ଶକ୍ତି ରୂପେ କାର୍ଯ୍ୟ କରୁଅଛୁ। ପ୍ରତ୍ୟେକ ଘର ବୁଲି ଆମେ କୌଣସି ଜାଗାରେ ପାଣି ଜମିବାକୁ ନ ଦେବା ପାଇଁ ଲୋକଙ୍କୁ ସଚେତନ କରୁ। ଲୋକ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କଲେ। ଆଉ ଆମେ ଘରେ ଘରେ ବୁଲି ତେଲ ମଶା ତେଲ ପକାଇଲୁ, କେଉଁଠି ପାଣି ପାତ୍ର ଅଛି ଟାୟାର ଅଛି ସବୁକୁ ପାଣି ନିଷ୍କାସିତ କଲୁ, ଆଉ ଲୋକଙ୍କୁ ବୁଝେଇଲୁ। ଲୋକ ମଧ୍ୟ ବୁଝୁଛନ୍ତି ଆଉ ସେଇଟା ପାଳନ କରୁଛନ୍ତି।